ନମସ୍କାର। ଆଜି ଆପଣଙ୍କୁ ମାନଙ୍କୁ ଭେଟି ଦେଉଛି ଏକ ଭିନ୍ନ ସ୍ୱାର୍ଥର କବିତା, ଯାହାକୁ ପଢ଼ି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଗର୍ବ ଅନୁଭବ କରିବା ମଧ୍ୟ ସ୍ୱାଭାବିକ, କାରଣ ମୁଁ ବି ମଧ୍ୟ ସେଇ ଓଡ଼ିଶା ମାଟିର ଜଣେ ସନ୍ତାନ, ଯାହା ପାଇଁ ଆଜି ଓଡ଼ିଶା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ପରିଚିତ। ସେ ମହିୟସୀ ମହିଳା, ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟର ସମର୍ପିତ ଏ କବିତା। କବିତାର ଶୀର୍ଷକ ତୁମେ ଅନନ୍ୟା ବନଜିନୀ ଲଳନା। କବି ଅବନୀ କୁମାର ରାଉତଙ୍କ ରଚିତ କବିତା ତୁମେ ଅନନ୍ୟା ବନଜିନୀ ଲଳନା। ଧନ୍ୟ ତୁମେ ବନଜିନୀ ଲଳନା, ମାଟି ପାଣି ପବନ ଗର୍ବିତ ଆଜି। କୋଟି ଓଡ଼ିଆଙ୍କ ସ୍ୱପ୍ନ କରିଛ ସଫଳ, ମାଟି ମଗ୍ନା ବୀରଭୂମି ମାଟିରୁ ହୋଇ। ସ୍ୱାଧୀନତାରୁ ସମ୍ବିଧାନ ରାଷ୍ଟ୍ରପତି ଯାଏ କଳ୍ପନାର ସ୍ୱପ୍ନ ଦେଖିନଥିଲ ତୁମେ। ମାଟି ଜନ୍ମ ମାଟି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାହାଡ଼ପୁରରୁ ରତ୍ନଗର୍ଭା ରାଇରଙ୍ଗପୁର ରାଇସିନା ଭବନ ପହଞ୍ଚିଲ ଆଜି। ଜୀବନର ଭୋକର ଗୃହରୁ କେବେ ନିଷ୍କପଟ ଦରଦୀ ମଣିଷ ଜୀବନର ବଞ୍ଚିବାର ପ୍ରୟାସରେ ଲମ୍ବା ରାସ୍ତା ଖୋଜିଥିଲେ। ନିଜ ରକ୍ତ ମମତାର ପ୍ରିୟଙ୍କୁ ହରାଇ ବୁକୁ ତଳେ ଅଜସ୍ର ବେଦନାକୁ ଚାପି ଧରି କୋକେଇ ଘୋଡ଼େଇ ଦେଇ ଆଗେଇ ଚାଲିଥିଲ ତୁମେ ମହିୟସୀ। ସ୍ମୃତିର ପାଉଁଶର କ୍ଷତ ବିକ୍ଷତ ଦାଗ ଲୋତକର ଲୁହ ଟୋପା ଝରଝର ରୁମାଲ ତଳେ ଚାପି ଦେଇଥିଲ। ଫେରିନଥିଲ ପଛକୁ, ଆଗରେ ଦେଖିଲ କିଛି କର୍ମ ଓ ସଂକଳ୍ପକୁ ନେଇ। ଧନ୍ୟ ତୁମେ ମହାମାନ୍ୟା ଦ୍ରୌପଦୀ ମୁର୍ମୁ, ତୁମ ପାଇଁ କୋଟି ଜନଜାତିର ପ୍ରେରଣା। ତୁମକୁ ମୋର ଅଜସ୍ର ଶୁଭକାମନା। ଜୟ ଜଗନ୍ନାଥ। ନମସ୍କାର।